କେମିତି ଅଛ? ହ୍ୟାଣ୍ଡଶେକ୍ ହ୍ୟାଣ୍ଡଶେକ୍ ମିକ୍ସ ଭଲ ଭଲ। ହ୍ୟାଣ୍ଡଶେକ୍ ହ୍ୟାଣ୍ଡଶେକ୍ ଦେଖ ଦେଖେ ହ୍ୟାଣ୍ଡଶେକ୍ ହ୍ୟାଣ୍ଡଶେକ୍ ମିକ୍ସ ଭଲ ଭଲ। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ କେମିତି ଅଛ? ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ କେମିତି ଅଛ? ଭଲରେ ଅଛୁ ଭଲରେ ଅଛୁ। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ କେମିତି ଅଛ? ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ କେମିତି ଅଛ? ଭଲରେ ଅଛି ଭଲରେ ଅଛି। ହ୍ୟାଣ୍ଡଶେକ୍ ହ୍ୟାଣ୍ଡଶେକ୍ ମିକ୍ସ ଭଲ ଭଲ। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ କେମିତି ଅଛ? ଭଲରେ ଅଛୁ ଭଲରେ ଅଛୁ। ହ୍ୟାଣ୍ଡଶେକ୍ ହ୍ୟାଣ୍ଡଶେକ୍ ମିକ୍ସ ଭଲ ଭଲ। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ କେମିତି ଅଛ? ଭଲରେ ଅଛି ଭଲରେ ଅଛି। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ କେମିତି ଅଛ? ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ କେମିତି ଅଛ? ଭଲରେ ଅଛି ଭଲରେ ଅଛି। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ କେମିତି ଅଛ? ଭଲରେ ଅଛି ଭଲରେ ଅଛି। ହ୍ୟାଣ୍ଡଶେକ୍ ହ୍ୟାଣ୍ଡଶେକ୍ ମିକ୍ସ ଭଲ ଭଲ।